ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୀପାବଳିରେ ସୃଷ୍ଟି ହେଉଛି ଦୁର୍ଲଭ ତ୍ରିଘାଇ ରାଜଯୋଗ। ଏହି ଦୁର୍ଲଭ ତ୍ରିଘାଇ ରାଜଯୋଗ ସୌଭାଗ୍ୟ, ଆର୍ଥିକ ପ୍ରଗତି ଏବଂ ଧନ ଆଉ ସମ୍ପତ୍ତିର ଉନ୍ନତିରେ ନୂତନ ପଥ ଖୋଲିବାର ସୂଚକ ହୋଇଥାଏ। ଆସନ୍ତୁ ଜାଣିବା ଏହି ଶୁଭ ସଂଯୋଗରୁ କେଉଁ ସାତଟି ରାଶି ହେବେ ଲାଭବାନ ହେବାର ସମ୍ଭାବନା ମଧ୍ୟ ଅଛି ମା କାଳୀଙ୍କ କୃପାରୁ। ଏହି ବର୍ଷ ସମୃଦ୍ଧି ଏବଂ ଆଲୋକର ପବିତ୍ର ପର୍ବ ଦୀପାବଳି ଆସନ୍ତା ସୋମବାର, ଅକ୍ଟୋବର 20 ତାରିଖରେ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ଦୀପାବଳି ପୂର୍ବରୁ ଏକ ବିଶେଷ ଦୀର୍ଘାୟୁ ଯୋଗ ସୃଷ୍ଟି ହେଉଛି, ଯାହାକୁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହି ଦୁର୍ଲଭ ମିଶ୍ରଣ ଏହି ପର୍ବକୁ ଆହୁରି ଶୁଭ କରିବା ପାଇଁକି ଯାଉଛି। ଦୀପାବଳିରେ ତୁଳା ରାଶିରେ ଏହି ବିଶେଷ ଦୀର୍ଘାୟୁ ଯୋଗ ସୃଷ୍ଟି ହେବ, ଯେଉଁଠାରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ, ଜ୍ଞାନ ଏବଂ ବ୍ୟବସାୟର ସୂଚକ ବୁଧ ଏବଂ ଗ୍ରହମାନଙ୍କ ସେନାପତି ମଙ୍ଗଳ ଏକତ୍ର ବସିବେ। 17 ଅକ୍ଟୋବରରେ ତୁଳା ସଂକ୍ରାନ୍ତି ପରେ ସୂର୍ଯ୍ୟଗ୍ରହର ଶାସକ ତୁଳା ରାଶିରେ ପ୍ରବେଶ କରିବା ସମୟରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କ ଏହି ତ୍ରିମୂର୍ତ୍ତି ସୃଷ୍ଟି ହେବ। ବୁଧ ମଧ୍ୟ ଏହି ମାସରେ 3 ତାରିଖରୁ ଏହି ରାଶିରେ ଅଛନ୍ତି, ଯେତେବେଳେ ମଙ୍ଗଳ ସେପ୍ଟେମ୍ବର 13 ତାରିଖରୁ ଏହି ରାଶିରେ ପ୍ରବେଶ କରିଛନ୍ତି। ଏହି ତିନୋଟି ପ୍ରଭାବଶାଳୀ ଗ୍ରହର ଏହି ମିଶ୍ରଣ ଦୀପାବଳିକୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଆହୁରି ଶୁଭ ଏବଂ ଶକ୍ତିଶାଳୀ କରିବା ପାଇଁକି ଯାଉଛି ମା କାଳୀଙ୍କ କୃପାରୁ। ଏହି ଦୀପାବଳିରେ ଦୀର୍ଘାୟୁ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ ସାତଟି ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି ମା କାଳୀଙ୍କ କୃପାରୁ, ତାହେଲେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନେ ମା କାଳୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁକି ଯାଉଛନ୍ତି। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ ଦୀର୍ଘାୟୁ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ସମୃଦ୍ଧିକୁ ସୂଚିତ କରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଆପଣଙ୍କର ଏବେ ହେଇପାରିବ ବା ବ୍ୟବସାୟରେ ବ୍ୟବସାୟୀମାନେ ନୂତନ ଚୁକ୍ତିନାମା କିମ୍ବା ସହଭାଗିତା ମଧ୍ୟ ପାଇପାରନ୍ତି। ସେଥିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସାମ୍ପ୍ରତିକ ନିବେଶ ଯଥେଷ୍ଟ ଲାଭ ଦେଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖଦ ରହିବା ପାଇଁକି ଯାଉଛି ଏହି ଦୀର୍ଘାୟୁ ଯୋଗରେ ବା ମା କାଳୀଙ୍କ କୃପାରୁ ଏହି ଦୀପାବଳିରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଉନ୍ନତି ଏବଂ ସମ୍ମାନ ଆଣିବା ପାଇଁ ଯାଉଛି ଏହି ଦୀର୍ଘାୟୁ ରାଜଯୋଗ। ଏହାର ପ୍ରଭାବରେ ପରିବାରରେ ଖୁସିର ପରିବେଶ ସୃଷ୍ଟି କରିବ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭ ମଧ୍ୟ ଆଣିବା ପାଇଁକି ଯାଉଛି। ଯଦି ଆପଣ ଏକ ନୂତନ ଘର କିମ୍ବା ଯାନବାହନ କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତାହା ଏବେ ଏକ ଅନୁକୂଳ ସମୟ ଅଟେ ବା ଆପଣଙ୍କ ପାଇଁ ଏବେ ଶୁଭ ହୋଇପାରିବ। ଆପଣଙ୍କୁ ଆପଣଙ୍କର ପିତାମାତାଙ୍କ ଠାରୁ ସମର୍ଥନ ମିଳିବା ସହିତ ଘରେ ଶୁଭ ଘଟଣା ମଧ୍ୟ ଘଟିବା ପାଇଁକି ଯାଉଛି, ଯାହା ଆପଣମାନଙ୍କୁ ସେଥିରୁ ବହୁତ ଖୁସି ବା ଆନନ୍ଦ ଆଣିବା ପାଇଁ ଯାଉଛି ଏହି ସମୟରେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ ଦୀର୍ଘାୟୁ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା କାଳୀଙ୍କ କୃପାରୁ କନ୍ୟା ରାଶି ପାଇଁ ଧନ ବୃଦ୍ଧି ଏବଂ ନିବେଶ ପାଇଁ ଭଲ ସୁଯୋଗ ଆଣିବା ପାଇଁକି ଯାଉଛି। ବିଶେଷ କରି ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି। ଯଦି ଆପଣ ସେୟାର ବଜାର କିମ୍ବା ରିଅଲ୍ ଇଷ୍ଟେଟ୍ରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଆପଣ ପାଇଁ ଅତ୍ୟନ୍ତ ଶୁଭ ସମୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ମାନସିକ ଚାପ ହ୍ରାସ ପାଇବ ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ପାଇଁକି ଯାଉଛି। ଏବେ ଜାଣିବା ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ ମା କାଳୀଙ୍କ କୃପାରୁ ଦୀର୍ଘାୟୁ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଦୀର୍ଘାୟୁ ରାଜଯୋଗ ଭାଗ୍ୟ ଏବଂ କର୍ମ ଉଭୟକୁ ସୁଦୃଢ଼ କରିବା ପାଇଁକି ଯାଉଛି ବା ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଏହି ସମୟରେ ଆପଣ ଆପଣଙ୍କର ପ୍ରୟାସରେ ପୂର୍ଣ୍ଣ ଫଳ ପାଇପାରିବେ। ଆପଣ ବିଦେଶ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇପାରନ୍ତି କିମ୍ବା ବିଦେଶ ଯାତ୍ରା ମଧ୍ୟ ଆପଣମାନେ ଏହି ସମୟରେ କରିପାରନ୍ତି। ଶିକ୍ଷା ଗ୍ରହଣ କରୁଥିବା କିମ୍ବା ପ୍ରତିଯୋଗିତାମୂଳକ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଆଣିବା ପାଇଁକି ଯାଉଛି। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ହେବା ପାଇଁକି ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ବିରାଜମାନ କରିବା ସହିତ ଆପଣଙ୍କ ପରିବାରରେ ସଦାସର୍ବଦା ଖୁସିର ମାହୋଲ ବଜାୟ ରହିବ ମା କାଳୀଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ ମା କାଳୀଙ୍କ କୃପାରୁ ତ୍ରିଘାଇ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କୁମ୍ଭ ରାଶି ପାଇଁ ଏହି ତ୍ରିଘାଇ ଯୋଗ ନୂତନ ଆରମ୍ଭ ଏବଂ ପ୍ରଗତି ପାଇଁ ଦ୍ୱାର ଖୋଲିପାରେ। ଯଦି ଆପଣ କ୍ୟାରିୟର ପରିବର୍ତ୍ତନ ବିଷୟ ଚିନ୍ତା କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ସଠିକ୍ ସମୟ ହୋଇପାରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନେତୃତ୍ୱକୁ ପ୍ରଶଂସା କରାଯିବ ବା ଆପଣଙ୍କୁ ସେଥିରୁ ମଧ୍ୟ ପଦୋନ୍ନତି ମଧ୍ୟ ମିଳିବ। ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ନିବେଶ ମଧ୍ୟ ଲାଭ ହେବାର ସୂଚନା ଦେଉଛି। ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ ଆପଣଙ୍କର ଏବଂ ବିବାହ ପ୍ରସ୍ତାବ ମଧ୍ୟ ଆପଣମାନଙ୍କ ପାଇଁ ଆସିପାରେ ଏହି ସମୟରେ। ସିଂହ ରାଶିର ଲୋକମାନଙ୍କ ପାଇଁକି ଏହି ତ୍ରିଘାଇ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ସୁଖ ଏବଂ ଆତ୍ମବିଶ୍ୱାସ ବୃଦ୍ଧିକୁ ସୂଚିତ କରେ। ଏହି ସଂଯୋଗ ପାରିବାରିକ ଜୀବନରେ ସମନ୍ୱୟ ବୃଦ୍ଧି କରିବା ସହିତ ଏକ ସୁଖଦ ଘର ସମ୍ବନ୍ଧୀୟ ପ୍ରକଳ୍ପ ରୂପ ନେଇପାରେ। ଆପଣଙ୍କ ନିଷ୍ପତ୍ତି ନେବାରେ କ୍ଷମତା କାର୍ଯ୍ୟକ୍ଷେତ୍ରକୁ ଅନ୍ୟମାନଙ୍କୁ ପ୍ରଭାବିତ କରିବ ବା ଆପଣମାନଙ୍କର ମଧ୍ୟ ଉତ୍ସାହ ବଢ଼ାଇବା ପାଇଁ ଯାଉଛି। କେତେକ ସମ୍ପତ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ ଲାଭ ମଧ୍ୟ ଆପଣମାନେ ଅନୁଭବ କରିପାରିବେ ଏହି ସମୟରେ। ଆତ୍ମପ୍ରକାଶ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇଁ ଏହା ଏକ ଭଲ ସମୟ ଆପଣମାନଙ୍କ ପାଇଁ ହୋଇପାରିବ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳିରେ ମା କାଳୀଙ୍କ କୃପାରୁ ତ୍ରିଘାଇ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମକର ରାଶି ପାଇଁ ଏହି ଯୋଗ ବେଶ ସକାରାତ୍ମକ ଫଳାଫଳ ପ୍ରଦାନ କରିବା ପାଇଁକି ଯାଉଛି। ଆପଣଙ୍କର ବିରୋଧୀ ଏବଂ ଶତ୍ରୁମାନେ ଚାହିଁଲେ ମଧ୍ୟ ଆପଣମାନଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣ କୋର୍ଟ ମାମଲା ସଫଳତା ପାଇବା ପାଇଁକି ଯାଉଛନ୍ତି। ଆପଣ ଦୀର୍ଘକାଳୀନ ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ ଏହି ସମୟରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ ବା ଆପଣଙ୍କ ଉଚ୍ଚ ପଦବୀଙ୍କଠାରୁ ପଦୋନ୍ନତି ମଧ୍ୟ ପାଇପାରିବେ। ଯଦି ଆପଣ ଋଣ ନେଇଛନ୍ତି, ତେବେ ଏହାକୁ ପରିଶୋଧ କରିବାର ଏକ ଉପାୟ ମଧ୍ୟ ଆପଣମାନଙ୍କ ପାଇଁକି ମିଳିଯିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଆପଣଙ୍କ ଘରେ ମା କାଳୀଙ୍କ କୃପାରୁ ଧନ ସମ୍ପତ୍ତିର ଅଭାବ ହେବ ନାହିଁ ଏହି ଦୀପାବଳିରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତେବେ ଜାଣିଲେ ଏହି କାଳୀ ପୂଜାରେ ବା ମା କାଳୀଙ୍କ କୃପାରୁ ତ୍ରିଘାଇ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ ସାତଟି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି।